ପ୍ରଚାରରେ ଲାଗିବ ବ୍ରେକ୍ ସରିବ କୋଳାହଳ ଜୁନ୍ ଚାରିକୁ ରହିବ ଅପେକ୍ଷା ରାଜନୀତିର ରଣାଙ୍ଗନରେ ଆଜି ହେଭିୱେଟ୍ ନେତା ଚଳିତ ନିର୍ବାଚନକୁ ନେଇ ବେଶ୍ ଗରମ ଥିଲା ରାଜନୀତି ପାଣିପାଗ ଗ୍ରୀଷ୍ମ ତାତିଠୁ ବଢ଼ୁଥିଲା ରାଜନୀତିର ତାତି ହେଭିୱେଟ୍ ନେତାଙ୍କ ଘନ ଘନ ପ୍ରଚାର ରାଜନୀତିକୁ କରୁଥିଲା ବେଶ୍ ସରଗରମ ଗାଁଠୁ ସହର ସବୁଠି ଚାଲୁଥିଲା ନିର୍ବାଚନୀ ପ୍ରଚାର ଦୁଲୁକୁ ଥିଲା ରାଜରାସ୍ତା ଆଉ ଥରୁଥିଲା ପ୍ରାର୍ଥୀଙ୍କ ଛାତି କିନ୍ତୁ ଏହି ସବୁଥିରେ ଆଜିଠୁ ଲାଗିବ ବ୍ରେକ୍ ସରିବ ଏପ୍ରିଲ ମାସରୁ ଆରମ୍ଭ ହୋଇଥିବା ନିର୍ବାଚନୀ କୋଳାହଳ କାରଣ ଚଳିତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ଜୁନ୍ ଏକ ତାରିଖରେ ଆରମ୍ଭ ହେବ ଏନେଇ ଆଜି ରହିଛି ପ୍ରଚାରର ଶେଷ ଦିନ ଆଜି ସନ୍ଧ୍ୟାରୁ ଲାଗୁ ହୋଇଯିବ ପ୍ରଚାର କଟକଣା ସେଥିପାଇଁ ମାରାଥନ୍ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା ଜୁନ୍ ଏକ ତାରିଖରେ ଦେଶରେ ସପ୍ତମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ରାଜ୍ୟରେ ମଧ୍ୟ ହେବ ଚତୁର୍ଥ ପର୍ଯ୍ୟାୟ ଭୋଟ୍ 6 ଲୋକସଭା ସମେତ 42 ବିଧାନସଭା ଆସନ ପାଇଁ ହେବ ମତଦାନ ସେହିପରି ଦେଶର 7 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57 ସଂସଦୀୟ କ୍ଷେତ୍ର ପାଇଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର ବିଜେଡି ବିଜେପି କଂଗ୍ରେସ ସମେତ ଅନ୍ୟ ସମସ୍ତ ପ୍ରମୁଖ ଦଳର ତୁଙ୍ଗ ନେତାମାନେ ଶେଷ ପର୍ଯ୍ୟାୟ ଭୋଟ୍ ପାଇଁ କରୁଛନ୍ତି ଜୋରଦାର ପ୍ରଚାର ସେମାନେ ବିଭିନ୍ନ କଥା କହି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଥିବା ବେଳେ ନିର୍ବାଚନୀ ନଦୀ ପାର ହେବାକୁ ଲଗାଇ ଦେଇଛନ୍ତି ସବୁ ଶକ୍ତି ତେବେ ପ୍ରଚାରର ଶେଷ ଦିନରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ମାରାଥନ୍ ପ୍ରଚାର ଜାରି ରଖିଛନ୍ତି ସେ ବିଭିନ୍ନ ସ୍ଥାନକୁ ଯାଇ ଦଳ ପାଇଁ କରୁଛନ୍ତି ଭୋଟ୍ ଭିକ୍ଷା ଏଥିସହିତ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଭଦ୍ରକର ଚାନ୍ଦବାଲିରେ ବିଶାଳ ସମାବେଶ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହିପରି ଭିକେ ପାଣ୍ଡିଆନ ମଧ୍ୟ ଆଜି ବାଲେଶ୍ୱରରେ ରୋଡ୍ ଶୋ କରିବା ସହ କରିବେ ଜନସଭା ଏମାନଙ୍କ ବ୍ୟତୀତ ବିଜେପିର ଷ୍ଟାର ପ୍ରଚାରକମାନେ ଓଡ଼ିଶା ଆସି କରିଛନ୍ତି ମାରାଥନ୍ ପ୍ରଚାର 28 ତାରିଖରେ ଅମିତ ଶାହ ଓଡ଼ିଶା ଆସିଥିବା ବେଳେ 29 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହିପରି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କରୁଛନ୍ତି ପ୍ରଚାର ଏହିସବୁ ଭିତରେ ପଛରେ ପଡ଼ିନାହାନ୍ତି କଂଗ୍ରେସ ନେତା ରାହୁଲ ସେ ପୂର୍ବରୁ ବଲାଙ୍ଗୀର ଏବଂ ସାଲେପୁରରେ ପ୍ରଚାର କରିଥିବାବେଳେ ଆଜି ଭଦ୍ରକ ଲୋକସଭା କ୍ଷେତ୍ରର ସିମୁଳିଆରେ କରିବେ ନିର୍ବାଚନୀ ପ୍ରଚାର ଆଉ ଦଳ ପାଇଁ ମାଗିବେ ଭୋଟ୍ ଚଳିତ ଥର କଂଗ୍ରେସ 5 ନ୍ୟାୟ 25 ଗ୍ୟାରେଣ୍ଟିକୁ ନେଇ ପ୍ରସ୍ତୁତ କରିଛି ନିର୍ବାଚନୀ ଇସ୍ତାହାର ରୋଜଗାର ସୃଷ୍ଟି ଦାଦନ ସମସ୍ୟା ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା କଥା କହି ଭୋଟ୍ ଦେବାକୁ ଅପିଲ କରିଛି କଂଗ୍ରେସ ତେବେ ନିର୍ବାଚନ ଫଳାଫଳ ହିଁ କହିବ ଓଡ଼ିଶାର ଶାସନ ଗାଦିକୁ କିଏ ଅକ୍ତିଆର କରିବ ବ୍ୟୁରୋ ରିପୋର୍ଟ ସନ୍ଷ୍ଟାର ଟିଭି